ଭାରତରେ ଟିକ୍ଟକ୍ ବ୍ୟାନ୍ ହୋଇଛି ସତ, କିନ୍ତୁ ରିଲ୍ସ ଓ ମିମ୍ସ ପ୍ରସ୍ତୁତି ନିରନ୍ତର ବଢ଼ି ଚାଲିଛି। ରିଲ୍ସଟିଏ ନକଲେ ଅନେକଙ୍କର ଯେମିତି ଦିନ ଭଲ ଯାଉନି, ରିଲ୍ସ ପ୍ରତି ଏଭଳି ଆସକ୍ତି ଅନେକ ସମୟରେ ଜୀବନ ନେଉଛି। ବିବିଧ ବିଷୟ ସମ୍ପର୍କିତ ଅସଂଖ୍ୟ ରିଲ୍ସ ଆଜିକାଲି ସୋସିଆଲ ମିଡ଼ିଆର ବିଭିନ୍ନ ମଞ୍ଚରେ ସହଜରେ ଉପଲବ୍ଧ ହେଉଛି। କିଛିଟା ଲାଇକ୍, ସେୟାର ଓ କମେଣ୍ଟ ପାଇବାକୁ ନିଜକୁ ବିପଦରେ ପକାଉଛନ୍ତି ଲୋକେ। ବିଶେଷ କରି ଯୁବବର୍ଗ ରିଲ୍ସ ପ୍ରତି ଅଧିକ ଆକର୍ଷିତ ହୋଇଛନ୍ତି, କିଛି ନୂଆ କରିବା ଉଦ୍ଦେଶ୍ୟରେ ଦୁଃସାହସିକ ରିଲ୍ସ ବନାଉଛନ୍ତି। ରିଲ୍ସ ମେକିଂ ଫେସବୁକ୍, ଇନ୍ଷ୍ଟାଗ୍ରାମ, ୟୁଟ୍ୟୁବ୍ ପରି ସୋସିଆଲ ମିଡ଼ିଆ ଦୁନିଆରେ ଏକ ବିପ୍ଳବ ଆଣିଛି ବୋଲି କହିଲେ ଭୁଲ ହେବ ନାହିଁ। ବେଳେବେଳେ ରିଲ୍ସରୁ ମନୋରଞ୍ଜନ ଖୋରାକ ସହ ଉପାଦେୟ ସୂଚନା ମିଳିଥାଏ, କିନ୍ତୁ ନିଜର ସାହସିକ କାରନାମା ପ୍ରଦର୍ଶନ ପାଇଁ ଅନାବଶ୍ୟକ ଷ୍ଟଣ୍ଟ ପ୍ରତି ଅହେତୁକ ଉନ୍ମାଦନା ହିଁ ଚିନ୍ତାର କାରଣ। ନିକଟରେ ରିଲ୍ସ ନେଇ ଆଇଆଇଏମ୍ ରୋହତକ ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ସର୍ଭେରୁ ଜଣାପଡ଼ିଥିଲା ଯେ ପ୍ରତିଦିନ ହାରାହାରି 7 ଘଣ୍ଟା ସୋସିଆଲ ମିଡ଼ିଆ ସହ ସମ୍ପୃକ୍ତ ରହନ୍ତି ଯୁବଗୋଷ୍ଠୀ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ପ୍ରାୟ 20 ମିନିଟ୍ ଅଧିକ ସମୟ ସୋସିଆଲ ମିଡ଼ିଆ ସହ ସମ୍ପୃକ୍ତ ରୁହନ୍ତି। ପରିସଂଖ୍ୟାନ କହେ ଯେ ଗୋଟିଏ ଦିନରେ ଫେସବୁକ୍ ଓ ଇନ୍ଷ୍ଟାଗ୍ରାମରେ 140 ବିଲିୟନରୁ ଅଧିକ ରିଲ୍ସ ଉପଲବ୍ଧ ହୁଏ। ଅବଶ୍ୟ ସେସବୁ ମଧ୍ୟରୁ ସବୁ ରିଲ୍ ଭାଇରାଲ ହୁଏ ନାହିଁ। ସ୍ମାର୍ଟଫୋନ୍ କ୍ୟାମେରାରେ ପ୍ରଥମେ ରିଲ୍ ସୁଟ୍ ହେବ, ତାପରେ ଅନ୍ୟ କଥା। ଦୃଷ୍ଟି ଆକର୍ଷଣ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ରିଲ୍ସ ପ୍ରସ୍ତୁତ ହୁଏ। ଅନେକ ଜୀବନକୁ ବାଜି ଲଗାଇ ଆଡଭେଞ୍ଚର ରିଲ୍ସ ବନାଇଥାନ୍ତି। ରିଲ୍ସ ବନାଇବାର ଝୁଙ୍କ ମହିଳାଙ୍କଠାରେ ଅଧିକ ଦେଖାଦେଇଛି। ଗ୍ରାମାଞ୍ଚଳର ମହିଳାମାନେ ବି ରିଲ୍ସ କ୍ଷେତ୍ରରେ ପଛୁଆ ନୁହନ୍ତି। ଯେଉଁ ସୋସିଆଲ ମିଡ଼ିଆର ସଦୁପଯୋଗ କରି ମହିଳାମାନେ କ୍ଷମତା ସମ୍ପନ୍ନ ହେବା କଥା, ସେହି ସୋସିଆଲ ମିଡ଼ିଆରେ ନକଲି ଗ୍ଲାମର ତଥା ଆଭାସୀ ପ୍ରସିଦ୍ଧି ପାଇଁ ଅଯଥା ସମୟ ନଷ୍ଟ କରୁଛନ୍ତି। ସୋସିଆଲ ମିଡ଼ିଆର ଦୁରୁପଯୋଗ ଦ୍ୱାରା ମହିଳା ଓ ଝିଅମାନଙ୍କ ପାଇଁ ସୃଷ୍ଟି ହୋଇଛି ପ୍ରତିକୂଳ ପରିସ୍ଥିତି। ଏଥିସହ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ବୃଦ୍ଧି ଘଟୁଛି। ରିଲ୍ ଲାଇଫ୍ ରିଅଲ୍ ଲାଇଫ୍ ଉପରେ ଭାରି ପଡ଼ୁଥିବାରୁ ପାରିବାରିକ ସମ୍ପର୍କରେ ମଧ୍ୟ ତିକ୍ତତା ଆସୁଛି। ଆଭାସୀ ସକ୍ରିୟତା ଓ ବାସ୍ତବ ଜୀବନରେ ବଢ଼ୁଥିବା ଦୂରତା ଅଗଣିତ ଶାରୀରିକ ଓ ମାନସିକ ସମସ୍ୟାକୁ ଜନ୍ମ ଦେଇଛି। ରିଅଲ୍ ଲାଇଫ୍ ଠାରୁ ଦୂରେଇ ନେଉଥିବା ରିଲ୍ସ ହେଉ ବା ଇନ୍ଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଓ ଫେସବୁକ୍ ଅପଡେଟ୍ସ ଏବଂ ଲାଇକ୍ କମେଣ୍ଟ ଦେଖିବା ପାଇଁ ବ୍ୟଗ୍ରତା, ମାନସିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବା ଦେଖିବାକୁ ମିଳୁଛି। ରିଲ୍ସ ପାଇଁ ଛାତ୍ରଛାତ୍ରୀମାନେ ଠିକ୍ ଭାବେ ଏକାଗ୍ରତା ରଖି ପଢ଼ାପଢ଼ି କରିପାରୁନାହାନ୍ତି। ଲଗାତାର ରିଲ୍ସ ଦେଖୁଥିବାରୁ ପିଲାମାନେ ଭର୍ଚୁଆଲ୍ ଅଟିଜିମ୍ର ଶିକାର ହେଉଛନ୍ତି ବୋଲି ବିଶେଷଜ୍ଞମାନେ କହନ୍ତି। ସେମାନଙ୍କ ସ୍ମରଣ ଶକ୍ତି ମଧ୍ୟ ହ୍ରାସ ପାଏ। ବିଶେଷଜ୍ଞଙ୍କ ମତରେ ରିଲ୍ସ ବନାଇବା ଏକ ଆସକ୍ତି, କିଛି ଲୋକଙ୍କ ପାଇଁ ଏହା ସଉକ ତ ଆଉ କିଛି ରିଲ୍ସ ଜରିଆରେ ଭବିଷ୍ୟତର ସମ୍ଭାବନା ଅନ୍ୱେଷଣ କରନ୍ତି। ବୈଷୟିକ ଉନ୍ନତି ସର୍ବଦା ମାନବ ସମାଜର ହିତ ସାଧନ ପାଇଁ ହିଁ ହୋଇଥାଏ, ତେବେ ଏହାର ପ୍ରୟୋଗ ଉପରେ ହିଁ ନିର୍ଭର କରେ ଫଳାଫଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।